ରାଜ୍ୟରେ ବଢୁଛି ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ। ପୋଲିସ ପଞ୍ଝାରେ ଆଉ ଜଣେ ନକଲି ଡାକ୍ତର, ରୋଗୀଙ୍କ ଜୀବନ ସହ ଖେଳ। ଖୋଲିଲା ଡାକ୍ତର ବାବୁ 420 ଗମୁଖା, ନାଟକୀୟ ଢଙ୍ଗରେ ବାନ୍ଧିଲା ବ୍ରହ୍ମପୁର ପୋଲିସ। ନକଲି ରୋଗୀ ବେଶରେ ଧରିଲେ ନକଲି ଡାକ୍ତର, କେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଦସ୍ୟ ତ କେବେ ଅର୍ଥୋପେଡିକ୍ ଡାକ୍ତର। ଗତ 6 ବର୍ଷ ଧରି ଏପରି ନକଲି ପରିଚୟ ଓ ନକଲି ସାର୍ଟିଫିକେଟ୍ ଦେଖାଇ ରୋଗୀଙ୍କ ଜୀବନ ସହ ଖେଳୁଥିଲେ 420 ଡାକ୍ତର ଶୁଭ୍ରଜିତ ପଣ୍ଡା। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ବାବୁଲ କ୍ଲିନିକ୍ରୁ ନାଟକୀୟ ଢଙ୍ଗରେ ନକଲି ଡାକ୍ତରଙ୍କୁ ବାନ୍ଧିଛି ପୋଲିସ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଶୁଭ୍ରଜିତ ପଣ୍ଡାଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଗିରଫ ଯୁବକ ଢେଙ୍କାନାଳ ଜିଲ୍ଲା ସଣ୍ଢା ଗାଁର ଶୁଭ୍ରଜିତ ପଣ୍ଡା ବୋଲି ଜଣାପଡ଼ିଛି। ମାତ୍ର ଯୁକ୍ତ 2 ପଢ଼ି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚକମା ଦେଇ ଗତ 6 ବର୍ଷ ଧରି ରୋଗୀ ସେବା ନାମରେ ମୋଟା ଅଙ୍କର ଆୟ କରି ମାଲେମାଲ ହୋଇଥିଲେ ଶୁଭ୍ରଜିତ। 6 ମାସ ପୂର୍ବରୁ ସାନଖେମୁଣ୍ଡିରେ ଚାଲିଥିବା କ୍ଲିନିକ୍ ସମେତ କଟକର ଘରୋଇ କ୍ଲିନିକ୍ ଏବଂ ଡାକ୍ତରଙ୍କ କଟକ ଭଡ଼ା ଘରେ ଯାଞ୍ଚ କରି ଠକ ଡାକ୍ତରଙ୍କ ଅସଲ ମୁଖା ଖୋଲିଛି ପୋଲିସ। ଚିକିତ୍ସାରେ ତ୍ରୁଟି ଯୋଗୁଁ ଜଣେ ରୋଗୀ ଗୁରୁତର ହେବାରୁ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏହାପରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମପୁର ଏସ୍ପି। ଯେତେବେଳେ ଆମେ ଖବର ପାଇଥିଲୁ ଦିଗପଣ୍ଡି ପୋଲିସ ଜଣକୁ ପଠାଇଥିଲେ ସିଭିଲରେ, ସେ କେବେ ଆସିଛି କ'ଣ ସେ ସବୁ ଜାଣିବା ପାଇଁ ପେସେଣ୍ଟ ଭଳିଆ। ସେ ଜାଣିଲା ପରେ ତାକୁ ରେଡ୍ ହ୍ୟାଣ୍ଡେଡ୍ ସେଇ ସ୍ପଟରେ ସେ ଜାଗାଠୁ ଧର ଡିଟେନ୍ କରିକି ପଚରାପଚରି କଲୁ। ତାଙ୍କର ଇନଭଲ୍ଭମେଣ୍ଟ ଏବେ ସୁଦ୍ଧା କିଛି ଆସିନାହିଁ, ସେ ସମସ୍ତଙ୍କୁ ଟୋକିଛି ବୋଲି ଜଣାପଡ଼ୁଛି। ସେଥିପାଇଁ ଯେଉଁ ମେନ୍ ଆକ୍ୟୁଜ୍ ଅଛି ତାକୁ ମଧ୍ୟ ଧରାପଡ଼ୁଛି। ଆଜ୍ଞା, ମୁଁ କିଛି ଜାଣିନି ଆଜ୍ଞା, ସେ ଡକ୍ଟର ଆସିକି ବସିବାର ଯେଉଁ ସେ ଫେକ୍ କି କ'ଣ ଓରିଜିନାଲ ଜାଣିନି, ଏତେ ଏତେ ବୋର୍ଡ଼ ମାରି ଲେଖିକି ରଖିଥିଲେ, ଆମେ ତାର ସାର୍ଟିଫିକେଟ୍ ଯାଞ୍ଚ କରିବାର ସମୟ ନାହିଁ। ସିଏ ବସି ଏଡ଼ ଗୋଟେ ଡକ୍ଟର ବୋଲିରେ ଆମେ ତାକୁ ରିସିଭ୍ କରିଦେଲୁ। ରିସିଭ୍ ମାନେ କ'ଣ, ସିଏ ଏବେ 2-3 ଥର ହିଁ ବସିଛନ୍ତି, ଶନିଆରୁ ଶନିଆର ଆସିବାର। ମୁଁ ଡ୍ୟୁଟିରୁ ଆସିଲେ ଖାଇକିରି ଶୋଇବି ଆଜ୍ଞା, ସିଏ ଆଇକିରି ଏଠି ବସିବ, ରୋଗୀ ଗୋଟେ ଆସିଲେ ଦେଖିବେ। ଆଉ ତାର ଯେଉଁଟା କମ୍ପାଉଣ୍ଡର ଆସୁଥିଲା ସୁରେଶ ନାକି ସେ ବୋଲି ଗୋଟେ ଚଷମା ପିନ୍ଧିକିରି, ସିଏ ପଇସା ଏଠୁ ରିସିଭ୍ କରିବ, ପଇସା ରଖିବ, ତାଙ୍କର ଧରିଯିବେ। ମୋର ଆଇରେ ଟଙ୍କାଟେ ମିଳିବା ନା କିଛି ନାହିଁ। ନିଜକୁ ଦିଲ୍ଲୀ, ଭୁବନେଶ୍ୱର ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଭିଜ୍ଞ ଡାକ୍ତର କହି ଚିକିତ୍ସା କରୁଥିଲେ ଶୁଭ୍ରଜିତ ପଣ୍ଡା। ପୂର୍ବରୁ 2020 ଫେବୃଆରୀରେ ତେଲେଙ୍ଗାନା ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲା ଶୁଭ୍ରଜିତ। ନିଜକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ବୋଲି କହି ଡାକ୍ତର ସମ୍ମିଳନୀରେ ଯୋଗ ଦେଇଥିବାରୁ ତେଲେଙ୍ଗାନା ପୋଲିସ ତାଙ୍କୁ ଗିରଫ କରିଥିଲା। ଗଞ୍ଜାମ ସହିତ କଟକ ଓ ନିଜ ଜିଲ୍ଲା ଢେଙ୍କାନାଳରେ ଚିକିତ୍ସା ନାମରେ ରୋଗୀଙ୍କ ଜୀବନ ସହିତ ଖେଳୁଥିଲା ଆନ୍ତଃରାଜ୍ୟ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡା। ତେବେ ସମସ୍ତ ଅଭିଯୋଗକୁ ସେ ଖଣ୍ଡନ କରିଛି। ମୋର କ୍ୱାଲିଫିକେସନ ହେଉଛି, ମୁଁ ମାଇକ୍ରୋବାୟୋଲୋଜି କରିଛି ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍, ଆଉ ମୋତେ କ୍ୱାକ୍ ଡକ୍ଟର ବୋଲି କହିବା ପାଇଁ କୁହନ୍ତୁ ନାହିଁ, କାହିଁକି ନା ମୁଁ ସେତିକି କ୍ୱାଲିଫାଏଡ଼୍ ଅଛି ଏବେ। କିନ୍ତୁ ମୋର ଭୁଲ, ଯଦି ବି ଯେଉଁ ଜିନିଷଟା ମୁଁ ଭୁଲ କରିଛି ତା'ର ମୁଁ କିଛିଟା ପ୍ରୁଫ ଦେବାକୁ ଚାହୁଁଛି, ଯେଉଁଟାକି ମୋତେ କିଛି ସମୟ ମିଳିଲେ ମୁଁ କରିପାରିବି। ଆଉ ଅଣ୍ଡର ଜୁଡ଼ିସିଆଲ ଅଛି, ମୁଁ ମୋର ଜେନ୍ୟୁଇନିଟି ପ୍ରୁଫ କରିବି। ରାଜ୍ୟର ବିଭିନ୍ନ ସ୍ଥାନରେ କ୍ଲିନିଂ କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବା ନକଲି ଡାକ୍ତରଙ୍କ କଳା କାରନାମା ସାମ୍ନାକୁ ଆସିଛି। ବର୍ଷ ବର୍ଷ ରୋଗୀଙ୍କ ଜୀବନ ସହ ଖେଳୁଥିବା ନକଲି ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ରହ୍ମପୁରରୁ ପୀତାମ୍ବର ନାହାଦ, ଦିଗପହଣ୍ଡିରୁ ପପୁ ରଣା ଓ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।